ମୋ ନାଁ ସୁଲେଖା ମଳିକ। ଆମ ଘର ଭୁବନପୁର, ଜିଲ୍ଲା ଯାଜପୁର, ଆମ ଥାନା ଜେନାପୁର। ଆଉ ମୋର ଦେହ ବହୁତ ଅସୁବିଧା ଥିଲା। ଅସୁବିଧା ଯାହା ଫଳରେ ଝାଡା ପରିସ୍ରା ବନ୍ଦ ହେଇଗଲା, ପ୍ରବଳ ଜ୍ୱର ହେଲା। ମୁଁ ଆଉ ସହି ପାରିଲିନି। ପଇସା ଏଠୁ ସେଠୁ ଖର୍ଚ୍ଚ କରି କିଛି ପଇସା ମେଡିକାଲ ଯିବା ପାଇଁ କିଛି ଆର୍ଥିକ ସମ୍ବଳ ନଥିଲା। ଯାହା ହଉ ମେଡିକାଲ ଯାଇ 108 ଗାଡିରେ ପହଞ୍ଚିଲି। ପହଞ୍ଚିବା ପରେ ସିଏ ଫେରେଇ ଦେଲେ, କହିଲେ ତୁମେ ଆଉ ଭଲ ହେଇପାରିବନି, ତୁମର 2ଟା ଆଙ୍କ କିଡନୀ ନାହିଁ। ତାପରେ 2 ଥର ଫେରେଇଲା ପରେ ପୁଣି କିଛି ସାହା ନ ପାଇ ସତୀଶ ବାବୁଙ୍କ ପାଖକୁ ଗଲି। ସିଏ ସେଠୁ ଆସିକିରି ମତେ ମେଡିକାଲ ନେଇ ଗଲେ, ଭଲ କଲେ। ଭଲ କରିବା ଫଳରେ ଯାହା ଫଳରେ ମୁଁ ବଞ୍ଚିବା କଥା ନୁହଁ, ଆଜି ଆସି ଏଇ ଦୁନିଆରେ ବଞ୍ଚିଛି କେବଳ ତାଙ୍କରି ପାଇଁ। ଭଗବାନ କରନ୍ତୁ ଭୋଟ ଦିଆଯାଉ, ସେ ଭୋଟରେ ଜିତନ୍ତୁ ଆମ ଏଇ ଯାଜପୁର ନିର୍ବାଚନ ମଣ୍ଡଳୀରେ। ଏତିକି କହି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆମର ମାଟିର ପୁଅ ସତୀଶ ବାବୁ, ଆମେ ତାଙ୍କୁ ଭୋଟ ଦେଇକିରି ଜିତେଇବୁ। ଦୁଃଖରେ ସୁଖରେ ସିଏ ପାଖରେ ଥାଏ, ବିପଦରେ ଡାକି ଦେଲେ ଧାଇ ସେ ଯାଏ। ଆରେ କଥାରେ ନୁହେଁ ସେ କାମରେ ଦେଖାଏ। ଧର୍ମଶାଳାର ସେ ଲଢୁଆ ପୁଅ ସତୀଶ ଭାଇ